ମୁଁ ଅଭିନନ୍ଦନ ଜଣାଉଛି। ସାରା ପୃଥିବୀ ଡେଭଲପ୍ କରୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନଙ୍କ ଜରିଆରେ। ନାଚ ଗୀତ ସଙ୍ଗୀତ ମର୍ଡ଼ର ଚୋରି ଡକାୟତ ନିଆଁ ଲାଗିଯିବା ବିପଦ ପଡ଼ିବା ବନ୍ୟା ବାତ୍ୟା ସବୁ ଲୋକ ଦେଖିପାରୁଛନ୍ତି ଗୋଟେ ଜାଗାରେ ବସି ପୃଥିବୀର ଚିତ୍ର। ଆପଣଙ୍କର ଚ୍ୟାନେଲ ସୂଚନା ଟିଭି ସୁନାମ ଅର୍ଜନ କରୁ ଆହୁରି ଉପରକୁ ଉଠୁ ଆମ ରାଜ୍ୟର ବିକାଶ ଲୋକଲୋଚନକୁ ଆଣୁ ଭାରତବର୍ଷର ଲୋଚନ ଲୋକଙ୍କୁ ଆଣୁ ପୃଥିବୀରେ ଆଣୁ ଆମ ଯୁବକ ଯୁବତୀ ଛାତ୍ରଛାତ୍ରୀ ଜନସାଧାରଣ ସଚେତନ ହୁଅନ୍ତୁ। ଜଗନ୍ନାଥ ଆହ୍ଲା ଯୀଶୁ ଆପଣ ଚ୍ୟାନେଲକୁ ଆହୁରି ଆଗକୁ ଆଗକୁ ବଢ଼ାନ୍ତୁ ଏହା ଆମର ଆଶା।